ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଏଏସ୍ଓ ରେଜଲ୍ଟ ବିଷୟରେ। ଏବେ କିଛି ଦିନ ପୂର୍ବରୁ 2022ରେ ହେଇଥିବା ଏଏସ୍ଓ ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି। ତା'ର ଫାଇନାଲ୍ କଟ୍ ଅଫ୍ ମାର୍କ କେତେ ଯାଇଛି, କ୍ୟାଟେଗୋରୀ ୱାଇଜ୍ ସବୁ ଅପଲୋଡ଼୍ ହେଇଯାଇଛି ଏବଂ ଏବେ ଜଷ୍ଟ ପରଦିନ ରାତିରେ ବୋଧେ ଅପଲୋଡ଼୍ ହେଇଯାଇଛି ସମସ୍ତଙ୍କର ମାର୍କ, କିଏ କେତେ ମାର୍କ ରଖିଛନ୍ତି। ପୁରା ସବଜେକ୍ଟ ୱାଇଜ୍, ଗୋଟେ ଗୋଟେ ମାନେ ପେପର୍ ୱାଇଜ୍ ସମସ୍ତଙ୍କର ମାର୍କ ଅପଲୋଡ଼୍ ହେଇଯାଇଛି ଏବଂ ଆପଣମାନେ ସେଥିରେ ଯାଇକି ନିଜ ନିଜର ରୋଲ୍ ନମ୍ବର ଦେଇ ସେଥିରେ ଆପଣ ନିଜର ମାର୍କ ଦେଖିପାରନ୍ତି କି ଆପଣ କେତେ ମାର୍କ ରଖିଛନ୍ତି। ଏବଂ ବହୁତ ଜଣଙ୍କର ଏମିତି ମଧ୍ୟ ହେଇଛି, ଯେଉଁଟାକି ଫାଇନାଲ୍ କଟ୍ ଅଫ୍ ମାର୍କ ଯାଇଛି, ସେମାନେ ସେଇ କଟ୍ ଅଫ୍ ମାର୍କରୁ ଅଧିକ ମାର୍କ ରଖିଛନ୍ତି, ତଥାପି ତାଙ୍କର ଏକ୍ଜାମ୍ କ୍ଲିଅର୍ ହେଇନାହିଁ, କାରଣ ସେମାନେ ପୁରା ଯେଉଁ ପେପର୍ ୱାଇଜ୍ ଯାଇଛି ସେକ୍ସନାଲ୍ କଟ୍ ଅଫ୍ ମାର୍କ, ସେଟା ମାନେ କ୍ଲିଅର୍ କରିପାରିନାହାନ୍ତି। ଏବଂ କାହାର କାହାର ଏମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, କାରଣ ଏଇଟା ବହୁତ ଦୁଃଖ ଲାଗୁଛି ଏମିତି ହେଲାରୁ। ଆମେ ସେମାନେ ପୁରା ଫାଇନାଲ୍ କଟ୍ ଅଫ୍ ମାର୍କରୁ ଅଧିକ ମାର୍କ ରଖି ମଧ୍ୟ ଆମର ସିଲେକ୍ସନ୍ ହେଇନାହିଁ, କାରଣ ସେକ୍ସନାଲ୍ କଟ୍ ଅଫ୍ ବହୁତ ହାଇ ହେଇଛି। ହାଇ ହେଇଛି ମାନେ ହେଉଛି 40% ଯାଇଛି, ଯାହାକି ପେପର୍ ଯେତିକି ଟଫ୍ ଥିଲା ତା ଅନୁସାରେ ଏତେ ମାର୍କ ଠିକ୍ ମାନେ ମୋତେ ଠିକ୍ ଲାଗୁନି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ, କାରଣ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ତ ସେମାନେ ଅବଭିୟସ୍ଲି ଜାଣିଥିବେ ଜି ଏସ୍ ପେପର୍ କେତେ ଟଫ୍ ଥିଲା। ପୁରା ଓ ପି ଏସ୍ ସି ମାନେ ଓ ଏସ୍ ଲେଭେଲ୍ର କ୍ୱେଶ୍ଚନ୍ ପକାଇଥିଲା, ମୋତେ ଯାହା ଫିଲ୍ ହେଲା। କାରଣ ଏମିତି ଏ ଏସ୍ ଓ ଏକ୍ଜାମ୍ ପାଇଁ ଆମେ ଯଦି ପ୍ରିଭିୟସ୍ ଇୟର୍ ପେପର୍ ଦେଖିବା, ଜି ଏସ୍ରେ ଏଇଭଳିଆ କ୍ୱେଶ୍ଚନ୍ ଆସିନଥିଲା। ଏବଂ ଓଡ଼ିଆ ଇଂଲିଶ ଯଦି କଥା କହିବା, ଓଡ଼ିଆ ଇଂଲିଶରେ ବି ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ ପେପର୍ ଦେଖିଥିବେ ତ ସେଥିରେ ଯେମିତି ଥିଲା କ୍ୱେଶ୍ଚନ୍, ଏଇ ମାନେ ଏକ୍ଜାମ୍ରେ ସେମିତି ନଥିଲା। ପୁରା ଅଲଗା ଲେଭେଲ୍ର କ୍ୱେଶ୍ଚନ୍ ଥିଲା, ଅଲଗା ଟାଇପ୍ର କ୍ୱେଶ୍ଚନ୍ ଥିଲା। ମ୍ୟାଥ୍ ରିଜନିଂ ଠିକ୍ ଠାକ୍ ଥିଲା, ଚଳିବ, କିନ୍ତୁ ଜି ଏସ୍ ପେପର୍ ଆଉ ବହୁତ ହି ଟଫ୍ ଥିଲା ଏବଂ ଯେଉଁ ଥିଲା ଆମର ଓଡ଼ିଆ ଇଂଲିଶ, ସେଇଟା ପୁରା ଅଲଗା ଥିଲା ପ୍ରିଭିୟସ୍ ପେପର୍ରୁ। ତ ଆମେ ଯେତେବେଳେ ଏକ୍ଜାମ୍ ଦେଉଛୁ, କୌଣସି ବି ଏକ୍ଜାମ୍ ଦେଉଛୁ, ଆମେ ପ୍ରିଭିୟସ୍ ଇୟର୍ ପେପର୍ ଦେଖିକି ଏକ୍ଜାମ୍ ଦେଉଛୁ ଯେ ଏଇଭଳିଆ କ୍ୱେଶ୍ଚନ୍ ଆସିଥିଲା ଏବଂ ଆଗକୁ ମଧ୍ୟ ଏଇଭଳିଆ କିମ୍ବା ୟାଠୁ ଆଉ ଟିକେ କିଛି ଚେଞ୍ଜ ହେଇକି କ୍ୱେଶ୍ଚନ୍ ଆସିପାରେ। କିନ୍ତୁ ଓ P S C A S O ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ସେଥିରେ ପୁରାପୁରି ଅଲଟା ହେଇଯାଇଥିଲା। ଯେତିକି ପିଲାମାନେ ଯାହା ବି ପ୍ରିପାରେସନ୍ କରିଥିଲେ, ତା ତୁଳନାରେ ବୋଧେ କ୍ୱେଶ୍ଚନ୍ ବହୁତ ଟଫ୍ ଥିଲା, କାରଣ ବହୁତ ପିଲାଙ୍କର ମୁଁ ଦେଖିଲି କମ୍ ମାର୍କ ଅଛି, ଖାସ୍ କରି ଜି ଏସ୍ ପେପର୍ରେ। ଜି ଏସ୍ ପେପର୍ରେ ମୁଁ ଦେଖିଲି 1 ମାର୍କ ବି ରଖିଛନ୍ତି। ଆଉ ଏମିତି ତ କେହି ଏକ୍ଜାମ୍ ଦେବା ପାଇଁ ଯାଇନଥିବେ ନ ପଢ଼ିକି। ସମସ୍ତେ ନିହାତି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ମାନେ କିଛି ନା କିଛି ପଢ଼ିକି ଯାଇଥିବେ। ତ ଏତେ କମ୍ ମାର୍କ ରଖିବାଟା ବି ଆଶା କରିନଥିବେ। ଯିଏ ରଖିଛନ୍ତି ସିଏ ବି ଆଶା କରିନଥିବେ ଯେ ସିଏ ସେତିକି ରଖିବେ ବୋଲି। ତାପରେ କିନ୍ତୁ ଏକ୍ଜାମ୍ର ପ୍ୟାଟର୍ନ ଦେଖିକି, ଏକ୍ଜାମ୍ ପୂର୍ବରୁ ପୁଣି ଆମେ ଜାଣିନଥିଲେ ସେକ୍ସନାଲ୍ କଟ୍ ଅଫ୍ ଯିବ। ଯଦି ଆମେ ଜାଣିଥାନ୍ତେ ସବୁ ବିଷୟରେ ଏତିକି ଏତିକି ମାର୍କ ଯିବ କଟ୍ ଅଫ୍ ମାର୍କ, ତ ଆମେ ସେଇ ଅନୁସାରେ ପଢ଼ିଥାନ୍ତେ, ଯେମିତି ହେଲେ ବି ଆମକୁ ସେକ୍ସନାଲ୍ କଟ୍ ଅଫ୍ ମାର୍କ କ୍ଲିଅର୍ କରିବାର ଅଛି। କିନ୍ତୁ ପ୍ରଥମରୁ ସେ ବିଷୟରେ କିଛି ବି ମେନସନ୍ ନଥିଲା। ପରେ ଯେତେବେଳେ ରେଜଲ୍ଟ ଆସିଲା ଜାଣିଲୁ, ବହୁତ ସେଥିପାଇଁ ଖରାପ ବି ଫିଲ୍ ହେଇଥିଲା, କାରଣ ପରେ ଜାଣିଲା ପରେ ତ ଆଉ କିଛି କରିହେବନି। ଯେତେବେଳେ ଯଦି ଏକ୍ଜାମ୍ ପୂର୍ବରୁ କହିଥାନ୍ତେ, ସେଇଭଳି ଆମେ ପ୍ରିପେୟାର ହେଇଥାନ୍ତୁ, କାରଣ ଆମେ ସବୁ ବିଷୟକୁ ହଁ ସମାନ ଭାବରେ ପଢ଼ୁଥିଲୁ, କିନ୍ତୁ ସେକ୍ସନାଲ୍ କଟ୍ ଅଫ୍ ଯିବ ଆଉ ତାପରେ ପେପର୍ ଏତେ ଟଫ୍ ଆସିବ ବୋଲି ମଧ୍ୟ କେହି ଭାବିନଥିଲେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନଙ୍କର ଯେଉଁମାନଙ୍କର ବି ହେଇଛି ଏ ଏସ୍ ଓ ଏକ୍ଜାମ୍, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଯେଉଁମାନଙ୍କର ହେଇନାହିଁ, ସେମାନେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଏବଂ ଏଥିରେ ଦୁଃଖ କରିବାର କିଛି ନାହିଁ। ଯଦି ଗୋଟିଏ ଏକ୍ଜାମ୍ ହେଲାନି, ଏବେ ନେକ୍ସଟ ଆସୁଛି ଆଗକୁ ବହୁତ ଗୁଡ଼ାଏ ଏକ୍ଜାମ୍। ଏବେ 2024 ଜାନୁଆରୀ ମନ୍ଥରେ ବହୁତ ଗୁଡ଼ାଏ ଏକ୍ଜାମ୍ର ଫର୍ମ ଏବେ ଆପ୍ଲାଏ ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଫର୍ମ ଆପ୍ଲାଏ କରନ୍ତୁ ଏବଂ ଏବେରୁ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ ଯଦି ବି କରିନାହାନ୍ତି। ଏବଂ ଯେଉଁମାନେ ଆଗରୁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ସେମାନେ କହିବେ କି ନିହାତି ଭାବରେ ପୁରା କଣ୍ଟିନ୍ୟୁ ରଖନ୍ତୁ ଏକ୍ଜାମ୍ ସରିବା ଯାଏ। ଏବଂ ମୁଁ ନିଜେ ମଧ୍ୟ ଜଣେ ଆସ୍ପିରାଣ୍ଟ, ମୁଁ ମଧ୍ୟ ଏକ୍ଜାମ୍ ପାଇଁ ଏବେ ପ୍ରିପେୟାର ହେଉଛି। ଆଗକୁ ମୋର ବି ଆହୁରି ଏକ୍ଜାମ୍ ଅଛି। ତ ଆପଣମାନେ ବି ପ୍ରିପେୟାର କରନ୍ତୁ, ସମସ୍ତେ ମିଶିକି ପ୍ରିପେୟାର କରିବା, ଏକ୍ଜାମ୍ ଦେବା, ତାପରେ ଦେଖାଯାଉ। କଷ୍ଟର ଫଳ ତ ନିହାତି ମିଳିବ, ଯିଏ ଯେମିତି କଷ୍ଟ କରିଥିବ ସେଇଭଳିଆ ଫଳ ମିଳିବ। କହିହେବନି ଯେ ଆମକୁ କଷ୍ଟ ନ କଲେ ଏମିତି ଫଳ ମିଳିବନି। ଯିଏ ପଢ଼ିଛନ୍ତି, ସେମାନେ ପାଇଛନ୍ତି ଏବଂ ନ ପଢ଼ିଲେ ତ ହେବନି। ଅଭିୟସ୍ଲି ଯେଉଁମାନେ ମାର୍କ ରଖିଛନ୍ତି, ଅଧିକ ମାର୍କ, ସେମାନେ ପଢ଼ିକି ରଖିଛନ୍ତି। ଏମିତି ତ ଜଣେ ମାର୍କ ରଖିପାରିବନି, ଯାଇକି ଏଗ୍ଜାମ୍ରେ ଜଷ୍ଟ ଯାଇକି ବସିବ ଏବଂ ଏଗ୍ଜାମ୍ରେ ଯାଇକି ଗୋଲ ବୁଲେଇଲେ ହେଇଗଲା ମାର୍କ, ସେମିତି ହେଇପାରିବନି। ତ ଆପଣମାନେ ବି ପଢ଼ନ୍ତୁ। ଆପଣ ସମସ୍ତ ସମସ୍ତଙ୍କର ରେଜଲ୍ଟ ତ ଆପଣ ସମସ୍ତେ ଦେଖି ସାରିଥିବେ। ମୋର ରେଜଲ୍ଟ ମଧ୍ୟ ମୁଁ ଦେଖିଛି ଆଉ ଜିଏସ୍ରେ ମୋର ବହୁତ କମ୍ ମାର୍କ ଅଛି, ଯେଉଁଟାକି ମୁଁ କେବେ ଭାବିନଥିଲି। ଜିଏସ୍ରେ ଓନ୍ଲି 15 ଅଛି। ମୁଁ ତ ଭାବିଥିଲି ଆଟଲିଷ୍ଟ 40ରୁ 50 ମାର୍କ ରହିବ। ତ ସେଥିପାଇଁ ମୋର ଏଗ୍ଜାମ୍ କ୍ଲିୟର୍ ହେଇପାରିଲା ନାହିଁ। ଫାଇନାଲ୍ କଟ୍ ଅଫ୍ ମାର୍କରୁ ମୋର ଅଧିକ ମାର୍କ ଅଛି, ତଥାପି ମୋର ଏଗ୍ଜାମ୍ କ୍ଲିୟର୍ ହେଇନାହିଁ। ସେଇଟା ଅଧିକ ଟିକେ ଦୁଃଖ ଲାଗୁଛି। କିନ୍ତୁ ଏବେ ଏଗ୍ଜାମ୍ ଫାଇନାଲ୍ ରେଜଲ୍ଟ ଆସିଯାଇଛି ଆଉ ଏବେ କିଛି କରିହେବ ନାହିଁ। ଏଗ୍ଜାମ୍ ପୂର୍ବରୁ ପଢ଼ିଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ବୋଧେ ସେତିକି ପ୍ରିପାରେସନ୍ ନଥିଲା, ସେଥିପାଇଁ ମାର୍କ ରହିଲାନି। ତ ଏବେ ପୁଣି ନେକ୍ସଟ ଆସୁଛି ଯେଉଁ ଏଗ୍ଜାମ୍, ତା ପାଇଁ ସମସ୍ତେ ଚାଲନ୍ତୁ ମିଶିକି ପ୍ରିପେୟାର କରିବା ଏବଂ ଏଗ୍ଜାମ୍ ଦେବା, କାରଣ ଏବେ ସମସ୍ତଙ୍କ ପାଇଁ ଜବ୍ଟେ ନିହାତି ଦରକାର। ଆପଣମାନେ ଭାବୁଥିବେ କି ଆପଣଙ୍କୁ ଗ୍ରୁପ୍ ବି ଜବ୍ କରିବାର ଅଛି କିମ୍ବା ଗ୍ରୁପ୍ ଏ ଜବ୍ କରିବାର ଅଛି, ତ ଆପଣ ନିହାତି ଭାବେ ସେଥିପାଇଁ ପ୍ରିପେୟାର ହୁଅନ୍ତୁ। କିନ୍ତୁ ମୁଁ କହିବି କି ଆପଣ ଯଦି ଆପଣଙ୍କର ଏଜ୍ ଟିକେ ଅଧିକ ହେଲାଣି, ତାହେଲେ ଆପଣ ନିହାତି ଭାବେ ପ୍ରଥମେ ଗୋଟିଏ ଜବ୍ରେ ଆପଣ ଫାଷ୍ଟ ସେଟେଲ୍ ହେଇଯାଆନ୍ତୁ ଏବଂ ସେଇ ଜବ୍ ସହିତ ପୁଣି ଆପଣ ପ୍ରିପେୟାର କରନ୍ତୁ ଅଲଗା ଏଗ୍ଜାମ୍ ପାଇଁ। କିନ୍ତୁ ଆପଣ ଯଦି ଏବେ ନ୍ୟୁ ଅଛନ୍ତି, ମାନେ ଏଇସବୁ ଲାଇନ୍ରେ ଆପଣ ଏବେ ନୂଆ ନୂଆ ଏଗ୍ଜାମ୍ ଦେଉଛନ୍ତି, ତାହେଲେ ଆପଣ ଯେଉଁ ଏଗ୍ଜାମ୍ ଆପଣ କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ପୁରା ଫୋକସ୍ ହେଇକି ପଢ଼ନ୍ତୁ। କିନ୍ତୁ ଯଦି ଆପଣ ବହୁତ ଗୁଡ଼ାଏ ଏଗ୍ଜାମ୍ ଦେଲେଣି ଏବଂ ବହୁତ ଫେଲିୟର୍କୁ ଆପଣ ଫେସ୍ କଲେଣି, ତାହେଲେ ଆପଣ ନିହାତି ଭାବେ OSSSCର ଏବେ ଯେତେ ସବୁ ଏଗ୍ଜାମ୍ ଆସୁଛି, ସବୁର ଫର୍ମକୁ ଆପଣ ଆପ୍ଲାଏ କରନ୍ତୁ ଏବଂ ସବୁର ଏଗ୍ଜାମ୍ ଦିଅନ୍ତୁ, କାରଣ ସବୁ ଏଗ୍ଜାମ୍ର ସିଲାବସ୍ ପ୍ରାୟତଃ ସେମ୍। ଏବଂ ଆପଣ ଯଦି ଗୋଟିଏ ପାଠ ପଢ଼ୁଛନ୍ତି, କିନ୍ତୁ ସେଥିରେ ଆପଣ ଯଦି ଆଉ ଚାରିଟା ଏଗ୍ଜାମ୍ ଦେଇପାରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବେନିଫିଟ୍ ଅଛି। ଆପଣ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ। ଆପଣମାନେ ଭଲସେ ପଢ଼ନ୍ତୁ ଏବଂ ସବୁ ଏଗ୍ଜାମ୍ ଦିଅନ୍ତୁ ଏବଂ କାହାର କେଉଁ ଏଗ୍ଜାମ୍ କ୍ଲିୟର୍ ହେଉଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ଏବଂ ଯେଉଁମାନଙ୍କର ବି ଏଏସ୍ଓ ଏଗ୍ଜାମ୍ କ୍ଲିୟର୍ ହେଇଯାଇଛି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ ଯେଉଁମାନଙ୍କର କ୍ଲିୟର୍ ହେଇନାହିଁ, ସେମାନଙ୍କୁ ଅଲ୍ the best ଆଗକୁ ଯେଉଁ ଏଗ୍ଜାମ୍ ଆସୁଛି ସେଥିପାଇଁ। ଏବଂ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲିକୁ ବଡ଼ ହେବା ପାଇଁ ଆପଣ ସାହାଯ୍ୟ କରନ୍ତୁ। ଧନ୍ୟବାଦ।